ପାପୀ ମନୁଷ୍ୟ ନିଜ ଅସତ୍ କଥାର ଫାନ୍ଦରେ ଧରା ପଡ଼େ, କିନ୍ତୁ ଧାର୍ମିକ ଲୋକ ବିପଦରୁ ରକ୍ଷା ପାଏ। ମୁଖର ସତ୍ ବାକ୍ୟ ସ୍ୱରୂପ ଫଳ ଦ୍ୱାରା ମନୁଷ୍ୟ ମଙ୍ଗଳରେ ପରିପୂର୍ଣ୍ଣ ହୁଏ ଏବଂ ସେ ଆପଣା ହସ୍ତକୃତ ପରିଶ୍ରମ ଅନୁସାରେ ପୁରସ୍କୃତ ହୁଏ। ଅଧମ ମୂର୍ଖ ନିଜର ଗତିପଥ ଯଥାର୍ଥ ବୋଲି ମନେ କରେ, କିନ୍ତୁ ବୁଦ୍ଧିମାନ ଅନ୍ୟମାନଙ୍କର ପରାମର୍ଶ ଗ୍ରହଣ କରେ। ଅଧମ ମୂର୍ଖର କ୍ରୋଧ ସଙ୍ଗେ ସଙ୍ଗେ ପ୍ରକାଶ ପାଏ, କିନ୍ତୁ ଯେ ପରିଣାମଦର୍ଶୀ ସେ ଅପମାନିତ ହେଲେ ସୁଦ୍ଧା ଭ୍ରୂକ୍ଷେପ କରେ ନାହିଁ। ଯେ ସତ୍ୟବାଦୀ ସେ ସତ୍ୟ ସାକ୍ଷ୍ୟ ଦିଏ, କିନ୍ତୁ ମିଥ୍ୟାବାଦୀ ମିଥ୍ୟା ସାକ୍ଷ୍ୟ ଦିଏ। ଅବିବେକୀ କଥା ଖଡ୍ଗ ପରି ବିଦ୍ଧ କରେ, କିନ୍ତୁ ଜ୍ଞାନବାନର କଥା ଆରୋଗ୍ୟଦାୟକ। ସତ୍ୟବାଦୀର କଥା ସବୁକାଳ ପାଇଁ ସ୍ଥାୟୀ ହୁଏ, କିନ୍ତୁ ମିଥ୍ୟାବାଦୀର କଥା କ୍ଷଣସ୍ଥାୟୀ। ଯେଉଁମାନେ ଚକ୍ରାନ୍ତ କରନ୍ତି ସେମାନଙ୍କ ହୃଦୟ ପ୍ରତାରଣାପୂର୍ଣ୍ଣ, କିନ୍ତୁ ଯେଉଁମାନେ ଶାନ୍ତି ପାଇଁ ଉଦ୍ୟମ କରନ୍ତି ସେମାନଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ। ଧାର୍ମିକ ପ୍ରତି କୌଣସି ଅନିଷ୍ଟ ଘଟେ ନାହିଁ, କିନ୍ତୁ ଦୁଷ୍ଟର ଜୀବନ ବିପଦସଂକୁଳ। ମିଥ୍ୟାବାଦୀ ପ୍ରଭୁଙ୍କର ଘୃଣାପାତ୍ର, କିନ୍ତୁ ସତ୍ୟବାଦୀ ତାହାଙ୍କର ଆନନ୍ଦଦାୟକ। ପରିଣାମଦର୍ଶୀ ମନୁଷ୍ୟ ନିଜର ଜ୍ଞାନ ଦେଖେଇ ହୁଏ ନାହିଁ, କିନ୍ତୁ ଅଧମ ମୂର୍ଖ ମୂର୍ଖତା ପ୍ରକାଶ କରେ। କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ମାତ୍ର ଅଳସୁଆର ହସ୍ତ ବେଠି ଖଟିବ। ଉଦ୍‌ବିଗ୍ନ ହୃଦୟ ମନୁଷ୍ୟକୁ ଭାରାକ୍ରାନ୍ତ କରେ, କିନ୍ତୁ ପଦେ ଉତ୍ସାହବାଣୀ ତାହାର ହୃଦୟକୁ ପ୍ରଫୁଲ୍ଲ କରେ। ଧାର୍ମିକ ମନୁଷ୍ୟ ପ୍ରତିବେଶୀର ପଥପ୍ରଦର୍ଶକ, ମାତ୍ର ଅଧାର୍ମିକ ମନୁଷ୍ୟର ଗତିବିଧି ସେମାନଙ୍କୁ ବିପଥରେ ନେଇଯାଏ। ଅଳସୁଆ ଶିକାର ଧରିଲେ ସୁଦ୍ଧା ତାକୁ ପାକ କରେ ନାହିଁ, କିନ୍ତୁ ପରିଶ୍ରମୀ ମନୁଷ୍ୟ ତାର ଅଧିକୃତ ବସ୍ତୁକୁ ମୂଲ୍ୟବାନ ମନେ କରେ। ଧର୍ମ ପଥରେ ରହିଛି ଜୀବନ, ସେହି ପଥରେ ନାହିଁ ମରଣ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।